ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଭିଜୁଆଲଟି ସମସ୍ତେ ଭିଜୁଆଲ କରିବା ପରେ ଫେସ୍ ଫାସ୍ ହେଇକି ଆସନ୍ତି, ମୋର ସେସବୁ ନାହିଁ। ନ୍ୟାଚୁରାଲ, ନ୍ୟାଚୁରାଲ, ନ୍ୟାଚୁରାଲଟାକୁ ମୁଁ ଭଲ ପାଏ। ତ ଆଜିର ଭିଜୁଆଲଟି ହେଉଛି ଯାତ୍ରା ବନ୍ଦ, ଯାତ୍ରା ବନ୍ଦ, ଯାତ୍ରା ବନ୍ଦ। ସତର୍କ ସୂଚନା, ସତର୍କ ବାଣୀ ଏବଂ ଏଇଟା ଓପନ୍ ଚ୍ୟାଲେଞ୍ଜ ବି। ଯଦି ଯାତ୍ରା ହୁଏ, ଯଦି ଯାତ୍ରା ହୁଏ, ତାହେଲେ ଯେଉଁଭଳି ଅପ୍ରୀତିକ ଘଟଣା ଘଟିବ, ସେ ଘଟଣା ପାଇଁ ଦାୟୀ ରହିବେ କେବଳ ମାଲିକ। ଯଦି କିଛି ଅପ୍ରୀତିକ ଘଟଣା ଘଟିଲା ବା ଯାତ୍ରା ହେଲା, ଯାତ୍ରା ହେଲେ ଅପ୍ରୀତିକ ଘଟଣା ଘଟିବ ଆଉ ସେ ଘଟଣା ପାଇଁ ଦାୟୀ ରହିବେ ଯାତ୍ରା ମାଲିକ। ଆପଣ ଭାବୁଛନ୍ତି ମୁଁ କହୁଛି ନା? ଆପଣମାନେ ବିଗତ ଦିନରୁ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଚାଲିଛି, ଘୁରି ବୁଲୁଛି। ପ୍ରଥମେ ଢେଙ୍କାନାଳରୁ ଆରମ୍ଭ ହେଲା, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ବର୍ତ୍ତମାନ ବିଶେଷ କରି ପଶ୍ଚିମ ଓଡ଼ିଶା। ଯେଉଁ ପଶ୍ଚିମ ଓଡ଼ିଶା କି 4 ମାସ କାଳ ଯେତେ ବଡ଼ ଯାତ୍ରା ଅନୁଷ୍ଠାନ ହେଉ, 4 ମାସ କାଳ ସେ ତାଙ୍କୁ ଦାନା ଯୋଗାଇଥାଏ କେବଳ ପଶ୍ଚିମ ଓଡ଼ିଶା। ଏଇ ଅଗଷ୍ଟରୁ ବାହାରିବେ ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର ଛୁଟି ହୁଏ, ନୂଆବର୍ଷ ଆରମ୍ଭ ହେବ, ଇଂରାଜୀର ନୂଆବର୍ଷ। ସେଇଠି ପାର୍ଟି ମାତ୍ର 10 15 ଦିନ ଗୋଟେ ହାଫ୍ ବ୍ୟାଗ୍ ଛୁଟି ଥାଏ, 10 12 ଦିନ ଛୁଟି ଦିଅନ୍ତି, ସେଇପଟେ ଛୁଟି ହୁଏ। ଏଇଟା ଆଦ୍ୟରୁ ଅଛି, ଆଜି ନୁହେଁ। ମୁଁ ଦେଖୁଛି ମୋର ଯାତ୍ରା ଏଣ୍ଟ୍ରି ଠାରୁ 1994 95 ମସିହା ଠାରୁ ଦେଖି ଆସୁଛି। ପଶ୍ଚିମ ଓଡ଼ିଶା କେବଳ ବର୍ଷା ପାଗ, ବର୍ଷା ଦିନେ ସେପଟେ ଲୋକ ଦର୍ଶକ ଦେଖନ୍ତି। ସେପଟେ ଦର୍ଶକ ଜାଣି ଯାଇଛନ୍ତି ଆମର ଏଇ ଦିନରେ ଆମେ ଦର୍ଶକ ଯାତ୍ରା ଦେଖିବୁ। ତ କାହିଁକି ଆଜି କହିଲି, ମୁଁ ଯେଉଁ କଥାଟି କହିଲି, ବନ୍ଦ ହେବ, ବନ୍ଦ ହେବ, ବନ୍ଦ, ମୁଁ ବି କହୁଛି ବନ୍ଦ ହେବ। ସେମାନେ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ନିଷ୍ପତ୍ତି ଥିଲା ଯେ ଯେଉଁ ପାର୍ଟି 2 ଲକ୍ଷ ଟଙ୍କାରୁ ଆଉ ଟିକେ କଥାବାର୍ତ୍ତା କରିଥିଲେ 2.5 ଲକ୍ଷ, ନାହିଁ 2.5 ଲକ୍ଷ ବି ରାଜି ହେଉନାହାନ୍ତି। 2 2.5 ଭିତରେ ଯିଏ ନେବ ସେ ଆମର ଏଠି ଯାତ୍ରା କରିବ। ନିଶ୍ଚିନ୍ତ କମିଟି ଲସ୍ ଖାଉଛି, କମିଟି ବି ବହୁତ ନଷ୍ଟ ହେଉଛି, ଲୋକସାନି ହେଉଛି ସବୁ ବାଟରେ। ଗୋଟେ ଯାତ୍ରା କମିଟି ଯଦି ଯାତ୍ରା କରୁଛି, ଆକ୍ଚୁଆଲି ସେମାନେ କ'ଣ କଷ୍ଟ ଦୁଃଖ ସହୁଛନ୍ତି, ଯାତ୍ରା ଷ୍ଟାଫ୍ ବା କଳାକାର ହଠାତ୍ ସେଇଟା ବୁଝିପାରିବେନି କି ମାଲିକ ବୁଝିପାରିବେନି। ପ୍ରତ୍ୟେକ କ୍ଷେତ୍ରରେ ମେସ୍ କାଠ ଦେବା ଠାରୁ ଆରମ୍ଭ କରି, ପରିବେଷଣ ଠାରୁ ଆରମ୍ଭ କରି, ଇଲେକ୍ଟ୍ରିକ୍ ଠାରୁ ଆରମ୍ଭ କରି ଘର ଦେବା। ଆଉ ଆଜିର ଯାତ୍ରା ଦୁନିଆରେ ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ରୁମ୍। କାହିଁକିନା କଳାକାର ଦରମା ଅଧିକା ପାଇଲେ, ନିଜେ ବି ଭଲ ଭଲ ଘର ବନେଇଲେ, ଫ୍ଲାଟ୍ ବନେଇଲେ, ନିଜେ ଗାଡ଼ି ମେଣ୍ଟେନ୍ କଲେ। ଆଜି ଆମେ ତ ଜାଣିଛୁ ଆଜ୍ଞା, ଆଗରୁ ଯାତ୍ରା କଳାକାର ରହୁଥିଲେ, ମୋ ଦେଖିବାରେ, ମୋ ହେତୁ ପାଇବା ଦେଖିବାରେ, ଗୁହାଳ ଘର ଭଳିଆ ବି ରହିଛନ୍ତି, ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ଟ୍ରାଡ଼ିସନ୍ ବଦଳିଗଲା। ଯଦି ବି ବଦଳିଲା, ସେମିତି କିଛି ବଦଳିଲା, କମିଟି କ୍ଷତି ସହୁଛି। ଶୁଣନ୍ତୁ, କମିଟି ଗୋଟେ ଗୋଟେ ଗାଁରେ ଯାତ୍ରା ପାର୍ଟି ପଡ଼ିଲେ ସେଠି ସେ ଘର କେଉଁଠୁ ଆଣିବେ? ତାଙ୍କ ନିଜ ନିଜ ଘର ଦିଅନ୍ତି ରହିବା ପାଇଁ। ତା ଭିତରେ କଳାକାର ବି ଅଛନ୍ତି, ଲାଟ୍ରିନ୍ ବାଥରୁମ୍ ପୁରା ଆଟାଚ୍ ହେଇଥିବ ରହିବେ, ନହେଲେ ରହିବେ ନାହିଁ। ଏଇସବୁକୁ ଦୂରଦୃଷ୍ଟି ରଖି କମିଟି ଗୋଟେ ବଡ଼ ନିଷ୍ପତ୍ତି ନେଲା, ଆମେ ଏଇଭଳି ଯଦି ହେବ ତାହେଲେ ଯାତ୍ରା କରିବୁ, ନହେଲେ ନାହିଁ। ତା ଭିତରେ ବି କେଉଁ ଅନୁଷ୍ଠାନ ରାଜି ହେଲା, କେଉଁ ଅନୁଷ୍ଠାନ ରାଜି ନୁହେଁ। ଏମିତି ହେଇକରି ଯେଉଁ ଅନୁଷ୍ଠାନ ରାଜି ନ ହେଇକି ଅଧିକ ପଇସା ନେଉଛନ୍ତି, ତାକୁ ବ୍ୟାଣ୍ଡ କରାଗଲା। ସିଏ ପାର୍ଟି ପୁଣି ଘୋଷଣା କଲା, ମୁଁ ଢେଙ୍କାନାଳରେ ଏତିକି ତାରିଖ ଦିନ ଯେଉଁ ଯାତ୍ରା କରିବି। ତାପରେ କମିଟି ଭାଇମାନେ ଶୁଣିଲେ, ଆଉ ଏ କଥାକୁ କମିଟି ଭାଇମାନେ ଶୁଣି ବିରାଟ ନିଷ୍ପତ୍ତି ନେଲେ ଆଉ ଓପନ୍ ଚ୍ୟାଲେଞ୍ଜ ବି କଲେ। ଆଜ୍ଞା, କ'ଣ ଜାଣିଛନ୍ତି? ଶୁଣନ୍ତୁ, କମିଟି ବାଲା ଚ୍ୟାଲେଞ୍ଜ ଦେଲେ, ଯାତ୍ରା ଆମେ କରେଇ ଦେବୁନି। ଯଦି ବି ଆମ ଅଜାଣତାରେ କୌଣସି ଜାଗାରେ ଆମ ଜିଲ୍ଲା ଭିତରେ ଯାତ୍ରା ହୁଏ, ସେଠି ଯେଉଁଭଳି ଅପ୍ରୀତିକ ଘଟଣା ଘଟିବ, ସେ ଘଟଣା ପାଇଁ ଦାୟୀ ରହିବେ କେବଳ ମାଲିକ। ଦେଖନ୍ତୁ, ଆପଣମାନଙ୍କ ମତାମତ ରଖନ୍ତୁ। ଆଜିର ଭିଜୁଆଲ ସେଇ ଗୁଜବଟିକୁ ଯାତ୍ରା ମାଲିକ ମାନେ କରି କରୁଛନ୍ତି କିଛି ଲୋକଙ୍କ ମାଧ୍ୟମରେ। ତ ବର୍ତ୍ତମାନ ସେଇ ଗୁଜବଠୁ ଆମେ ଆମ କମିଟି ଭାଇମାନଙ୍କୁ ସମସ୍ତଙ୍କୁ କହିଛୁ, ସେ ଗୁଜବ କଥାଠୁ ଦୂରରେ ରୁହନ୍ତୁ। ସୋସିଆଲ ମିଡ଼ିଆରେ ତ ଭାଇରାଲ କରୁଛନ୍ତି, ତାଙ୍କର ଅଛି ଯେ ଯେକୌଣସି ମାଧ୍ୟମରେ ସେମାନେ ଆମ କମିଟି ଭିତରେ ପଶି ବିଭ୍ରାନ୍ତ ସୃଷ୍ଟି କରିବେ। ଆମେ ସମସ୍ତେ ଆମେ ଡିସ୍କସନ କଲୁ, ଆଜି ବସିଥିଲୁ ଏଇଠି, ତାଠୁ ସମସ୍ତେ ଦୂରରେ ରହିବେ, ଗୁଜବ କଥା ଶୁଣିବାନି। ଆଉ କେମିତି ଆମେ ଢେଙ୍କାନାଳ ଜିଲ୍ଲା ଯାତ୍ରା କରେଇଦେବାନି, ତା ପ୍ରତି ଆମେ ଆଲୋଚନା କରିଛୁ। ଆଉ ଯଦି ବି କୌଣସି ପ୍ରକାର କୌଣସି ପ୍ରକାରରେ ଯଦି ଆମର ପ୍ରଶାସନ କାହାକୁ ବି ଦିଏ ପରମିସନ ନାହିଁ ଯାତ୍ରା କରିବା ପାଇଁ, ଆମ ଅଜାଣତରେ ଯାହା ବି ଅପ୍ରୀତିକର ଘଟଣା ଘଟିବ ସେଥିପାଇଁ କେବଳ ଯାତ୍ରା ମାଲିକ ସଂଘ ଦାୟୀ ହେବେ ଆଉ ପ୍ରଶାସନ ଦାୟୀ ହେବେ। ଆମେ ବି ରିକ୍ୱେଷ୍ଟ କରୁଛୁ, ଆମେ ବି ସମ୍ମାନ ଦଉଛୁ ଯାତ୍ରା ଜଗତକୁ ସମସ୍ତଙ୍କୁ, କିନ୍ତୁ ଆମ କଥା ରହିବା ଦରକାର। ଗୋଟେ ତଥ୍ୟ କାଲିଠୁ ଭାଇରାଲ ହଉଥିଲା ଯେ କୋଣାର୍କ ଫାଷ୍ଟ କ୍ୟାମ୍ପ ଭୁବନରେ କରିବ ବୋଲି। ତ ଆଜି ଆମେ ଭୁବନରେ ଫାଷ୍ଟ ଆସିକି ପଚରା ଉଚରା କରିଲୁ। ଆଉ ତାଙ୍କର ଯେ ପ୍ରେସିଡେଣ୍ଟ ଅଛନ୍ତି ଭୁବନ ଯାତ୍ରା କମିଟିର ଶ୍ରୀଯୁକ୍ତ ବିପିନ ବିହାରୀ ସେଠୀ ବାବୁଙ୍କୁ ଆମେ ତାଙ୍କ ପାଖକୁ ଯାଇକିରି ତାଙ୍କର ଯାହା ବି ମାନେ ସେ କହିଦେଲେ ଯେ ନାଇଁ, ଆମେ ଯେହେତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସମସ୍ତେ ବନ୍ଦ କରିଛୁ, ତ ଆମେ ସେଇଟା ବନ୍ଦ କରିବୁ ବୋଲି, ଆମେ ତାଙ୍କ ସାଙ୍ଗ ସପୋର୍ଟରେ ଯିବୁ ବୋଲି ସେ କହିଲେ। କିଏ କହିଲେ? ତାଙ୍କ ଭୁବନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିପିନ ବିହାରୀ ଦାସ ସେଠୀ ବାବୁ କହିଲେ। ହେଲେ ଡାକିବାର ମେନ୍ କାରଣଟା କଣ? ଯୋଉଟାକି ଆମ ଏଇଟା ଫେସବୁକରେ ଭାଇରାଲ ହଉଛି ଯେ ସମସ୍ତେ ପଚାରୁଛନ୍ତି ଯେ ଭୁବନରେ ଫାଷ୍ଟ କ୍ୟାମ୍ପ କେମିତି ହଉଛି ବୋଲି, ତା ବିଷୟରେ ଆମେ ଆଜି ଆସି ବାଇଟ୍ ଦେଇଛୁ। ମୁଁ ଆମ ଜିଲ୍ଲା ଯାତ୍ରା କମିଟି ମହାସଂଘର ସେକ୍ରେଟାରୀ। ଯେ ଆମର ପ୍ରଶ୍ନ ରହିବ, ଯୋଉ ପ୍ରଶାସନିକ କ୍ଷେତ୍ରରେ ଆପଣ ଲିଖିତ ଅଭିଯୋଗ ଦେଇଥିଲେ, ଅଭିଯୋଗର ମୁଖ୍ୟ ଏଜେଣ୍ଡା କଣ ଥିଲା? ମୁଖ୍ୟ ଏଜେଣ୍ଡା ହେଉଛି ଯାତ୍ରା ପାର୍ଟି ମାଲିକଙ୍କର ଅହେତୁକ ମୂଲ୍ୟ ବୃଦ୍ଧି। କମିଟି ମାନେ ବହୁତ ଲସ୍ ଖାଉଛନ୍ତି। ସାଧାରଣ ଦର୍ଶକଟିଏ ଯାତ୍ରା ଦେଖି ପାରୁନାହିଁ, ଟିକେଟର ମୂଲ୍ୟ ଅତ୍ୟଧିକ। ସେଥିପାଇଁ କମିଟି ମାନେ ଆମର ଗୋଟେ ମିଟିଂ କରି ଏକଜୁଟ ହେଇ, ପୁରା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସବୁ କମିଟି ଏକଜୁଟ ହେଇ ପ୍ରସ୍ତାବ ଗୃହୀତ କରାଗଲା ଯେ ଏ ବର୍ଷ ଯାତ୍ରା ଢେଙ୍କାନାଳରେ ବନ୍ଦ କରାଯିବ, 25-26 ପାଇଁ ବନ୍ଦ କରାଯିବ। ତ ତାପରେ ଆମେ ଆମର ବନ୍ଦ କରାଯିବ ମାନେ ପ୍ରଶାସନିକ କ୍ଷେତ୍ରରେ ବି ଏ ସୂଚନା ଦେବାକୁ ପଡ଼ିବ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ ପତ୍ର ଦେଇଛୁ, ଉପଜିଲ୍ଲାପାଳଙ୍କୁ ବି ଅନୁରୋଧ ପତ୍ର ଦେଇଛୁ, ଆରକ୍ଷୀ ଅଧୀକ୍ଷକଙ୍କୁ ବି ଅନୁରୋଧ ପତ୍ର ଦେଇଛୁ ଏବଂ ଆଉ ୟା ପରେ ପ୍ରତ୍ୟେକ ତହସିଲ ଏବଂ ଯେଉଁ ଜାଗାରୁ ଆମର ପରମିସନ ଦିଆଯାଏ ଯାତ୍ରା ପାଇଁ, ସବୁ ଜାଗାରେ ବି ଆମେ ଦେଇଦେବୁ। ତାପରେ ଯଦି ବା କିଏ ଏଥିରେ ବିରୁଦ୍ଧାଚରଣ କରିକି ଭିତରିଆ, ଆମେ ଶୁଣୁଛୁ ଏବେ ନୂଆ ନୂଆ କମିଟି ସବୁ ବାହାରିଲେଣି। ତେଣୁ ସେ ନୂଆ କମିଟି ମାନେ ସେମାନେ ଦେଖୁଛନ୍ତି ଯାତ୍ରା ସଂଘ ବନ୍ଦ ହେଇଗଲାଣି, ଆଉ ବର୍ତ୍ତମାନ ସବୁ କମିଟି ତ ବନ୍ଦ ହେଇଗଲାଣି ଆମ ଆଖପାଖ, ଆମେ ଗୋଟେ ପକେଇଦେବୁ। ଆଉ ସେମାନେ ଯାଉଛନ୍ତି ପରମିସନ ପାଇଁ, ଆମେ ବି ଖବର ପାଇସାରିଲୁଣି। ସେମାନେ ରିଟର୍ନ କଲେଣି, କାହିଁକି ନା ଆଉ ପରମିସନ ବର୍ତ୍ତମାନ ଦିଆଯାଉ ନାହିଁ। ଅଲରେଡି କଲେକ୍ଟର ସବୁ ସେକ୍ସନକୁ ଚିଠି କରିଦେଇଛନ୍ତି ଯେ ପରମିସନ ନ ଦେବା ପାଇଁ ଯାତ୍ରା ପାଇଁ। କାହିଁକିନା ଯାତ୍ରାରେ ଯେହେତୁ ଏବେ ଅପ୍ରୀତିକର ସୃଷ୍ଟି ହେଉଛି, ପରିସ୍ଥିତି ସୃଷ୍ଟି ହେଲାଣି, ଅଶ୍ଳୀଳତା ଚାଲିଛି, ମାନେ ଟୋଟାଲି ଯାତ୍ରା ଜଗତ ବିଶୃଙ୍ଖଳା ହେଇସାରିଲାଣି। ସେଥିପାଇଁ ଆମ କମିଟି ମାଧ୍ୟମରେ ଆମେ ଆଜି ଖାଲି ଢେଙ୍କାନାଳ ଜିଲ୍ଲା ନୁହଁ, କାଲି ଅନୁଗୁଳ ଜିଲ୍ଲା, ତାପରେ ଦେବଗଡ଼ ଯିବା, କଟକ ଜିଲ୍ଲା, ଏ ସବୁ ଜିଲ୍ଲାରେ ଧୀରେ ଧୀରେ ବ୍ୟାପିବ। ଇଏ ନିଶ୍ଚିନ୍ତ ବ୍ୟାପିବ ଆଉ ପରିଶେଷରେ ସମ୍ପୂର୍ଣ୍ଣ ବନ୍ଦ ହେବ ଯାତ୍ରା। ଯଦି ମାଲିକ ସଂଘ ଏଥିପ୍ରତି ଟିକେ ଧ୍ୟାନ ନ ଦେବେ, ତାହେଲେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଆପଣମାନେ ତ ଭିଜୁଆଲ ଦେଖିଲେ। ଇଏ କଥା ନଥିଲା ମୋର, ଇଏ ଥିଲା ଅନେକ ଯାତ୍ରା କମିଟି ବନ୍ଧୁମାନଙ୍କର, ଯେଉଁମାନେ କିରି କ୍ଷତି ସହୁଛନ୍ତି 4 ଲକ୍ଷ, 3.5 ଲକ୍ଷ ଏଇଭଳି ଯାତ୍ରା ଅନୁଷ୍ଠାନକୁ ନେଇ। ସେମାନେ ଟିକେ ମନୋରଞ୍ଜନ କରୁଛନ୍ତି, କିନ୍ତୁ ସେମାନଙ୍କର ଜମିବାଡ଼ି ବିକିବାକୁ ବେଳ ପଡ଼ିଲେ ବି ବାଧ୍ୟ ହେଉଛନ୍ତି। ଏମିତି ହେଇଛି, ଅନେକ ହେଇଛି। ମାନେ ବନ୍ଧା ପଡ଼ିକି ବି ଲୋକ ଯାତ୍ରା ପାର୍ଟି ପଇସା ଦେଇଛନ୍ତି, କମିଟି ଦେଇଛି। ତ ଏସବୁ ଘଟଣା କାହିଁକି ଘଟୁଛି? ଏ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛି। ତାହେଲେ ଯାତ୍ରା ସଂସ୍ଥା ହେଉଛି, ଯାତ୍ରା ମନୋରଞ୍ଜନ ଧର୍ମୀ ହେଉଛି ଓଡ଼ିଶାର ଗୋଟେ ଏକମାତ୍ର ମାଧ୍ୟମ ଯିଏକି ଆଗଧାଡ଼ିରେ ଅଛି। ତାହେଲେ ଆଗକୁ ଯିବ, ବଢ଼ିବ ନା ଦବିଗଲା, ମାନେ ଧ୍ୱଂସ ପାଇଲା? ଯେଉଁ କମିଟି ଯଦି ରାଜି ନ ହୁଅନ୍ତି, ତାହେଲେ ଆଉ ଯାତ୍ରା କେଉଁଠି ହେବ? ତାହେଲେ ଆର ଗୋଟେ ସମାଧାନ ବାଟ ତୁରନ୍ତ ବାହାର କରିବା ଦରକାର। ତେଣୁକରି ଯାତ୍ରା ମାଲିକମାନଙ୍କୁ ବି ଅନୁରୋଧ, ଆପଣ ଯେଉଁ ବଜେଟରେ କଳାକାର ରଖୁଛନ୍ତି, ସେଇଭଳି ସିଷ୍ଟମରେ ରଖି କମିଟି ଭାଇମାନଙ୍କ ସାଥିରେ ଟିକେ କଥାବାର୍ତ୍ତାରେ ସାମଞ୍ଜସ୍ୟ ବା ଆପଣଙ୍କ କଥା ତାଙ୍କ କଥା ତାରତମ୍ୟ ରଖି ଫାଇନାଲ କରନ୍ତୁ। କମିଟି ଯାତ୍ରା ମାଲିକଙ୍କର ସମ୍ପର୍କ ରହିଲେ ଯାତ୍ରା ଅନୁଷ୍ଠାନଟିଏ ବଞ୍ଚିବ। ଯାତ୍ରା ଅନୁଷ୍ଠାନଟିଏ ବଞ୍ଚିଲେ କଳାକାର ବା ଗୋଟିଏ ପରିବାର ବଞ୍ଚିପାରିବ, ଅନେକ ପରିବାର ବଞ୍ଚିପାରିବ। ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁମାନେ, ଯେଉଁମାନେ ବି ଦେଖିଲେ, ଆପଣମାନେ ମତାମତ ଦେବେ, କମେଣ୍ଟ ଭଲ ଭଲ ଦେବେ, ଯେମିତି ଯାତ୍ରା ଅନୁଷ୍ଠାନ ବଞ୍ଚିକି ରହିବା ଦରକାର। ସବୁ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଯାତ୍ରା ହେବାଟା ଦରକାର। ଜୟ ଜଗନ୍ନାଥ।